ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍‌କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ଯେମିତିକି ସବୁ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚିବା ପାଇଁ ଆରମ୍ଭ ହେଲା ଶିକ୍ଷାରଥ। ତ ଶିକ୍ଷାରଥ କ'ଣ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଦୁଇଦିନିଆ ଡ୍ରେସ୍ କୋଡ଼ କ'ଣ ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଶିକ୍ଷକ ବଦଳି ବ୍ୟବସ୍ଥାରେ ଆସିବ ସଂସ୍କାର। ଆବେଦନ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ଦେବେ କ୍ଲିନ୍ ଚିଟ୍, କ'ଣ କ୍ଲିନ୍ ଚିଟ୍ ଦେବେ ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଫୁଲ୍ ଏଡେଡ୍ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ଅବସରକାଳୀନ ପ୍ରାପ୍ୟ ଦେବା ପାଇଁ ଗଣଶିକ୍ଷା ସଚିବଙ୍କୁ 3 ମାସର ସମୟ ଦିଆଯାଇଛି। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ସେପ୍ଟେମ୍ବରରୁ ବଢ଼ିବ ଦରମା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ସବୁ ପିଲାଙ୍କ ପାଖରେ ପହଞ୍ଚିବ ଶିକ୍ଷା, ସେଥିପାଇଁ ଖୋର୍ଦ୍ଧାରେ ଆରମ୍ଭ ହେଲା ଶିକ୍ଷାରଥ। ତ ଶିକ୍ଷାରଥ କ'ଣ ନା, କରୋନା ମହାମାରୀରେ କୌଣସି ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। ସମସ୍ତଙ୍କୁ ଏକାଡେମିକ୍ ସମର୍ଥନ ଯୋଗାଇ ଦିଆଯିବ, ସେମାନଙ୍କ ସୁବିଧା ଅସୁବିଧାର ତଦାରଖ ହେବ, ଏମିତି କିଛି ଲକ୍ଷ୍ୟ ରଖାଯାଇ ଖୋର୍ଦ୍ଧା ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ଶିକ୍ଷାରଥ। ତ କୋଭିଡ଼ ଲାଗି ଅନଲାଇନ୍ କ୍ଲାସ୍ ଚାଲିଛି। ଖୋର୍ଦ୍ଧାରେ ଶିକ୍ଷା ସଂଯୋଗ, ଶିକ୍ଷା ଶିଖର, ଶିକ୍ଷା ସମ୍ଭବ, ଶିକ୍ଷା ଦର୍ପଣ, ୟୁଟ୍ୟୁବ୍ କ୍ଲାସ୍, ରେଡ଼ିଓ ପାଠଶାଳା ପାଠପଢ଼ା ହେଉଛି। ହେଲେ ଏଥିରେ ସବୁ ଛାତ୍ରଛାତ୍ରୀ ଯୋଡ଼ି ହୋଇପାରୁନାହାନ୍ତି। ମୋବାଇଲ୍ ଓ ନେଟୱାର୍କ ସମସ୍ୟା ବ୍ୟତୀତ ଅନେକ କାରଣ ଯୋଗୁଁ ସବୁ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମର ଠିକ୍ ପରିଚାଳନା ସହ ଛାତ୍ରଛାତ୍ରୀଙ୍କ ପାଖରେ ଏକାଡେମିକ୍ ସୁବିଧା ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଶିକ୍ଷାରତ। ଏଥିପାଇଁ ବ୍ଲକ ଓ କ୍ଲଷ୍ଟର ସ୍ତରୀୟ କମିଟି ହୋଇଛି। କ୍ଲଷ୍ଟର ସ୍ତରୀୟ କମିଟି ହାଇସ୍କୁଲ ସ୍ତରୀୟ ଏକାଡେମିକ୍ ପ୍ଲାନ୍ ତିଆରି କରିବେ, ଏହାର ପରିଚାଳନା ଦାୟିତ୍ୱ ନେବେ, ସ୍କୁଲରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବେ, ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ଶ୍ରେଣୀ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବେ, ଜିଲ୍ଲା ସ୍ତରରେ ପିଲାଙ୍କ ଶିକ୍ଷାଦାନ ପାଇଁ ଚାଲିଥିବା ସବୁ ଯୋଜନାର ଠିକ୍ ପରିଚାଳନା ଦାୟିତ୍ୱ ନେବେ, ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଅଫ୍ଲାଇନ୍ରେ ଶିକ୍ଷା ଦେବାକୁ ବ୍ୟବସ୍ଥା କରିବେ, ଏଥିପାଇଁ ଗାଁକୁ ଗାଁ ଯାଇ ଅଭିଭାବକଙ୍କୁ ସଚେତନ କରାଇବେ, ଅଭିଭାବକଙ୍କର ଅନୁମତି ନେଇ ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ, କୌଣସି ପିଲା ଯେଭଳି ଉଭୟ ଅଫ୍ଲାଇନ୍ ଅନଲାଇନ୍ରୁ ବଞ୍ଚିତ ନ ହେବେ ତା ଉପରେ ଗୁରୁତ୍ୱ ଦେବେ। ତ ଏଇଥିଲା ଶିକ୍ଷାରଥର ଆପଣଙ୍କର ଉଦ୍ଦେଶ୍ୟ, ଯେ କୌଣସି ବି ପିଲାଙ୍କ ଯେଉଁ ଆପଣଙ୍କର କରୋନା ସମୟରେ ପାଠପଢ଼ାରୁ ବଞ୍ଚିତ ନ ହେବେ, ଯେମିତି ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବ, ତାହା ହେଉଛି ଶିକ୍ଷାରଥର ଉଦ୍ଦେଶ୍ୟ। ନବମ ପାଠ୍ୟପୁସ୍ତକର ତ୍ରୁଟି ସୁଧାରିଲା ବୋର୍ଡ଼। ତ ଆପଣଙ୍କର 9 ବର୍ଷ ହେଲାଣି ପିଲାମାନେ 2ଟି ତ୍ରିକୋଣମିତି ସୂତ୍ର ଭୁଲ ପଢ଼ି ଆସୁଥିଲେ, ଅର୍ଥାତ୍ ନବମ ଶ୍ରେଣୀ ଜ୍ୟାମିତି ବହି ମଲାଟରେ 3ଟି ତ୍ରିକୋଣମିତି ସୂତ୍ର ଥିଲା, ସେଥିରୁ 2ଟି ସୂତ୍ର ସମ୍ପୂର୍ଣ୍ଣ ଭୁଲ ଥିଲା। 9 ବର୍ଷ ହେଲା ପିଲାମାନେ ସେହି ଭୁଲ ସୂତ୍ରକୁ ପଢ଼ି ଆସୁଥିଲେ। ତ 2021ରେ ପ୍ରକାଶିତ ମାଧ୍ୟମିକ ଜ୍ୟାମିତି କି ଯେଉଁ ବହି ଆପଣଙ୍କର ପ୍ରକାଶ ପାଇଛି, ସେଥିରେ ଆପଣଙ୍କର ତ୍ରୁଟିକୁ ସଂଶୋଧନ କରାଯାଇଛି। ତ 2012ରେ ଆପଣଙ୍କର ଯେଉଁ ତ୍ରିକୋଣମିତି ଯେଉଁ ଆପଣଙ୍କର ପୁସ୍ତକ ପ୍ରକାଶ ହୋଇଥିଲା, ସେଥିରେ ଆପଣଙ୍କର 3ଟି ତ୍ରିକୋଣମିତି ସୂତ୍ର ଥିଲା, ସେଥିରୁ 2ଟି ଭୁଲ ଥିଲା, ତାକୁ 2021 ମସିହାରେ ଯେଉଁ ପ୍ରକାଶ ପାଇଛି ତାକୁ ସେଥିରେ ସଂଶୋଧନ କରିଦିଆଯାଇଛି। ତ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ 2ଦିନିଆ ଡ୍ରେସ୍ କୋଡ଼ ହେବ। କରୋନା ପାଇଁ ପ୍ରାୟ ସବୁ ବିଭାଗର ଲୋକମାନେ ନିଜ ଜୀବିକା ହରାଉଛନ୍ତି, 2 ବର୍ଷ ହେଲାଣି ଏହି ସମସ୍ୟାରୁ ନିସ୍ତାର ପାଇପାରୁନାହାନ୍ତି। କରୋନା ପାଇଁ ସାରା ଦେଶରେ ବିଭିନ୍ନ ରାଜ୍ୟରୁ 20ରୁ ଅଧିକ ବୁଣାକାର ପରିବାର କରୋନା ଜାଲରେ ପଡ଼ି ଛଟପଟ ହେଉଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ୟୁନିଭର୍ସିଟିରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଣଶିକ୍ଷା କର୍ମଚାରୀଙ୍କ ଲାଗି
ଲାଗି ପ୍ରତି ସପ୍ତାହରେ ଅତ୍ୟନ୍ତ 2 ଦିନ ପାଇଁ ହସ୍ତତନ୍ତ ଡ୍ରେସ୍ କୋଡ଼୍ ଲାଗୁ କରାଯାଉ। ଅର୍ଥାତ୍ 2 ଦିନିଆ ହସ୍ତତନ୍ତ ଡ୍ରେସ୍ କୋଡ଼୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିନ୍ଧିବେ ବୋଲି ଆପଣଙ୍କର କୁହାଯାଇଛି, ଯାହାଦ୍ୱାରା ବୁଣାକାରମାନେ କିଛି ପରିମାଣରେ ରୋଜଗାର ପାଇପାରିବେ ବୋଲି ନେତାଜୀ ସୁଭାଷ ଜନ୍ମମାଟି ଯାତ୍ରା ରାଷ୍ଟ୍ରୀୟ ଆବାହକ ଦେବୀ ପ୍ରସାଦ ପୃଷ୍ଟି କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଛନ୍ତି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ଅବସରକାଳୀନ ପ୍ରାପ୍ୟ ଦେବା ପାଇଁ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ସରକାରୀ କର୍ମଚାରୀଙ୍କ ଭଳି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସର ନେଉଥିବା କର୍ମଚାରୀଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ 3 ମାସ ଭିତରେ ବିଚାର କରି ପଦକ୍ଷେପ ଗ୍ରହଣ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ସରକାରୀ କର୍ମଚାରୀ ଜଣେ ଅବସର ନେଲେ ସେ ଗ୍ରାଚୁଟି ବାବଦରେ 16 ମାସ 15 ଦିନର ଦରମା ପାଇଥାନ୍ତି। ତା ସହିତ ଅବ୍ୟବହୃତ ଅନ୍ୟୁଟିଲାଇଜ୍ଡ ଲିଭ୍ ବାବଦରେ ମଧ୍ୟ ଅର୍ଥ ପାଇଥାନ୍ତି। କିନ୍ତୁ ଫୁଲି ଏଡେଡ୍ କର୍ମଚାରୀ ବା ଆପଣଙ୍କର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କର୍ମଚାରୀମାନେ ଅବସର ନେଲେ ଗ୍ରାଚୁଟି ବାବଦରେ 7 ମାସ 15 ଦିନର ଦରମା ପାଇଥାନ୍ତି। ତ ଏତେ ଫରକ ରହୁଛି, ଯାହାଫଳରେ କି ଜଣେ ଆପଣଙ୍କର କେସ୍ କରିଥିଲେ ତ ଏଇ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ କର୍ମଚାରୀ, ତ ହାଇକୋର୍ଟ ମଧ୍ୟ ଆପଣଙ୍କର ଗଣଶିକ୍ଷା ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାରୀ କର୍ମଚାରୀଙ୍କ ଭଳି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସର ନେଉଥିବା କର୍ମଚାରୀମାନଙ୍କୁ ମଧ୍ୟ ପ୍ରାପ୍ୟ ଦିଆଯାଉ ବୋଲି। 16 ମାସ ହେଲା ସ୍କୁଲ ବନ୍ଦ ରହିଛି, 3 ଲକ୍ଷ ପିଲାଙ୍କ ପାଠ ପଢ଼ା ବାଧାପ୍ରାପ୍ତ। ତା ସହିତ ତୃତୀୟ ଲହର ଆରମ୍ଭ ହେଲାଣି, ତେଣୁ ସ୍କୁଲ କେବେ ଖୋଲାଯିବ ସେ ନେଇ ଦ୍ୱନ୍ଦ୍ୱ ରହିଛି। ଆଗକୁ ବି ଖୋଲିବ ନା ନାହିଁ ତାହା ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ ବା ଜଣା ମଧ୍ୟ ପଡ଼ୁନାହିଁ। ତ 16 ମାସ ଏ ବର୍ଷ ମଧ୍ୟ ଆପଣଙ୍କର ଚଳିତ ବର୍ଷ ମଧ୍ୟ 7 ମାସ ବିତିଗଲାଣି, ଆଉ 5 ମାସ ରହିଛି। ତ ଏଇ 5 ମାସ ଭିତରେ ସ୍କୁଲ କେବେ ଖୋଲିବ ଏବଂ କେମିତି ପାଠ ପଢ଼ା ହେବ ତାହା ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ସେପ୍ଟେମ୍ବରରୁ ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏଥର ଦୀପାବଳି ଓ ଦଶହରା ଖୁବ୍ ଶାନଦାର ହେବାକୁ ଯାଉଛି, କାରଣ ସେମାନଙ୍କ ଆକାଉଣ୍ଟକୁ DA DRO ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। ରିପୋର୍ଟ ମୁତାବକ DA ଓ DR ବୃଦ୍ଧି July 1ରୁ ଲାଗୁ ହୋଇଛି, ଫଳରେ ଦଶହରା 15 ଅକ୍ଟୋବର ପୂର୍ବରୁ ଏହା ଆସିଯିବ। ଏଭଳି ପରିସ୍ଥିତିରେ ଆକଳନ କରାଯାଉଛି କି ମହଙ୍ଗା ଭତ୍ତା ବଢ଼ିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ମାସିକ ଦରମା କେତେ ହେବ। ଏକ ମିଡ଼ିଆ ରିପୋର୍ଟରେ କୁହାଯାଇଛି ଯେ କର୍ମଚାରୀଙ୍କ ମାସିକ ଦରମା 3000ରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। May 2021 ପାଇଁ ସୂଚକଙ୍କା 0.5 ପଏଣ୍ଟ ବୃଦ୍ଧି ପାଇଛି, ଫଳରେ ତାହା 120.6ରେ ପହଞ୍ଚିଛି। ସପ୍ତମ ବେତନ ଆୟୋଗ ଅଧୀନରେ ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ 17% ମହଙ୍ଗା ଭତ୍ତା ମିଳୁଛି। ପୂର୍ବରୁ 3ଟି କିସ୍ତିର DA ବଢ଼ିବା ପରେ ତାହା ସିଧାସଳଖ 28% ବଢ଼ିଯିବ। ତେବେ 2022 ଆର୍ଥିକ ବର୍ଷରେ DA DR ବୃଦ୍ଧି ପାଇଁ କେନ୍ଦ୍ର ସରକାର 30,000 କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି। ଶିକ୍ଷକ ବଦଳି ବ୍ୟବସ୍ଥାରେ ଆସିବ ସଂସ୍କାର, ଆବେଦନ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ଦେବେ କ୍ଲିନ୍ଚିଟ୍। ସ୍କୁଲ ସ୍ତରରେ ଶିକ୍ଷକଙ୍କ ବଦଳିରେ ସ୍ୱଚ୍ଛତା ଆଣିବାକୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ସଂସ୍କାର ଆଣିବାକୁ ନିଷ୍ପତ୍ତି ହୋଇଛି। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ ନାହିଁ। ବଦଳି ଲାଗି ଆବେଦନ ପୂର୍ବରୁ ଜିଲ୍ଲା ୱାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ କ୍ଲିନ୍ଚିଟ୍ ଆଣିବା ବାଧ୍ୟତାମୂଳକ କରାଯିବ। କେଉଁ କାରଣରୁ ବଦଳିର ଆବଶ୍ୟକତା ରହିଛି, ସମ୍ପୃକ୍ତ ବ୍ୟକ୍ତିର ସମସ୍ୟା ଏବଂ ଆବଶ୍ୟକତାକୁ ଯାଞ୍ଚ କରି DO ରିପୋର୍ଟ ଦେବା ପରେ ଅନଲାଇନ୍ରେ ଆବେଦନ କରାଯିବ। ଯଦି କୌଣସି ଶିକ୍ଷକଙ୍କର ପରିବାରର ସମସ୍ୟା, କୌଣସି ରୋଗ କିମ୍ବା ବୃଦ୍ଧ ପିତାମାତା ନିର୍ଭରଶୀଳ ହୋଇଥିବେ ସେହି ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରାଯିବ। ସେହିପରି ଅନ୍ୟାନ୍ୟ କାରଣ ଦର୍ଶାଇଥିବା ଶିକ୍ଷକଙ୍କ ଲାଗି ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ଯେଉଁ କାରଣ ଦର୍ଶାଯାଇଥିବ ତାହା ଯାଞ୍ଚ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଏକ ସିରିଏଲ୍ ନମ୍ବର ପ୍ରଦାନ କରାଯିବ। ଆବେଦନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି ସିରିଏଲ୍ ନମ୍ବର ବା ରେଫରେନ୍ସ ନମ୍ବର ମାଧ୍ୟମରେ ଆବେଦନ କରିବେ, ଫଳରେ ପୂର୍ବରୁ ଆବେଦନ ସମୟ
ସମୟରେ ଯେଉଁ ମିଥ୍ୟା କାରଣ ଦର୍ଶାଯାଇଥିଲା ତାହା ଧରାପଡ଼ିବ, ଫଳରେ ବଦଳି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ ବୋଲି ଆଶା କରାଯାଉଥିବା ବେଳେ ଏହାକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ତ ଏଇ ଥିଲା ଆଜିକାର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା ସେ ଦିବନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।